କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ଭୂଗୋଳ କାଳାଂଶରେ ଆମେ ପର୍ବତ, ମାଳଭୂମି ଓ ସମତଳ ଭୂମି ସମ୍ପର୍କରେ କିଛି ଜାଣିବା। ଦୁଇଟା ଭାଗ ପ୍ରଥମେ ପଢ଼ିଥିଲେ ନା, ସ୍ଥଳଭାଗ, ଜଳଭାଗ। ତ ଦ୍ୱିତୀୟ ଶ୍ରେଣୀ ଅନ୍ତର୍ଗତରେ ସ୍ଥଳଭାଗର ଯେତିକି ମୁଖ୍ୟ ଅଂଶ ଏବଂ ଜଳଭାଗର ଯେତିକି ମୁଖ୍ୟ ଅଂଶ ତାହା ଆମର ଲେଖା ହୋଇଥିଲା। ତ ସେଇ ଦୃଷ୍ଟିରୁ ସ୍ଥଳଭାଗର ସବୁଠୁ ମୁଖ୍ୟ ଅଂଶ ଭିତରେ ରହୁଛି ଆମର ପର୍ବତ, ମାଳଭୂମି ଓ ସମତଳ ଭୂମି। ତ ଦେଖିବା, ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଭୂମି ରୂପକୁ ମୁଖ୍ୟତଃ ଆମେ ପର୍ବତ ବୋଲି କହିଥାଉ। ସାଧାରଣତଃ ପର୍ବତର କ'ଣ ହେଇଥାଏ, ଯେଉଁ ଭୂଭାଗଟା ରହିଛି ସେଇ ଆଧାର ଭୂମି ସାଧାରଣତଃ ପ୍ରଶସ୍ତ ହୋଇକି ରହିଥାଏ ଏବଂ ଯେତିକି ଉଚ୍ଚତା ବଢ଼ିବ ତା ସହିତ ସେ କ'ଣ ହେଇଯାଏ, ସଂକୀର୍ଣ୍ଣ ହୋଇଯାଏ, ଗୋଟେ ଶଙ୍କୁ ରୂପ ଧାରଣ କରିଥାଏ। ତ ଠିକ୍ ସେହିପରି ପ୍ରାୟତଃ ପର୍ବତ କହିବାକୁ ଗଲେ 300 ମିଟରରୁ ତଦୁର୍ଦ୍ଧ୍ୱ ହୋଇଥାଏ, 300 ମିଟର ବା ତଦୁର୍ଦ୍ଧ୍ୱ, ତାଠାରୁ ମଧ୍ୟ ଅଧିକ ହୋଇଥାଏ। ବିଭିନ୍ନ କାରଣରୁ ଏହି ପର୍ବତ ଗୁଡ଼ିକର ସୃଷ୍ଟି ହୋଇଛି। ଏହା ହେଉଛି ଏକ ଧୀର ପ୍ରକ୍ରିୟାରେ, ଏହି ପର୍ବତ, ମାଳଭୂମି ଏସବୁ ଯାକ ପ୍ରାୟ ଧୀର ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ତ ସେଇ ଦୃଷ୍ଟିରୁ ଯଦି ଆମେ ପୂର୍ବରୁ ପଢ଼ିଥିଲେ ସ୍ତରଚ୍ୟୁତି ଏବଂ ଅଗ୍ନି ଉଦ୍ଗୀରଣ, ଉଭୟ ପ୍ରକ୍ରିୟାରୁ ମଧ୍ୟ କ'ଣ ହେଇପାରୁଛି, ପର୍ବତର ସୃଷ୍ଟି ହେଇପାରୁଛି। ଯେତେବେଳେ ଯଦି ସ୍ତରଚ୍ୟୁତି କହିବା, ସ୍ତରଚ୍ୟୁତି ଫଳରେ କ'ଣ ହେଉଛି, ବିଭିନ୍ନ ସ୍ତୂପ ପର୍ବତ ଗୁଡ଼ିକ ସୃଷ୍ଟି ହେଉଛି, ପୂର୍ବ ଭିଡ଼ିଓ କାଳାଂଶରେ ପଢ଼ିଥିଲେ। ସେମିତି ଅଗ୍ନି ଉଦ୍ଗୀରଣ ଫଳରେ ମଧ୍ୟ ଆଗ୍ନେୟ ପର୍ବତ ଗୁଡ଼ିକ ସୃଷ୍ଟି ହେଉଛି। ତ ସେହିପରି ଭାବେ ବିଭିନ୍ନ କାରଣବଶତଃ ବିଭିନ୍ନ ଆଭ୍ୟନ୍ତର ଶକ୍ତି ପ୍ରଭାବରେ କ'ଣ ହେଉଛି, ଯେତିକି ସ୍ତର ସ୍ତରୀଭୂତ ଶିଳା, ଯଦି କମଳ ସ୍ତରୀଭୂତ ଶିଳା ଉଭୟ ପାର୍ଶ୍ୱରୁ ଚାପ ପଡ଼ିବା ଫଳରେ କ'ଣ ହେଇଯାଉଛି, ଭଙ୍ଗିଳ ପର୍ବତ ଶ୍ରେଣୀରେ ପରିଣତ ହେଇଯାଉଛି। ତ ସେହିପରି ଭାବେ ହିମାଳୟ, ରକି ପର୍ବତ ଶ୍ରେଣୀ ଏବଂ ଆଉ କେତେକ ପର୍ବତ ଶ୍ରେଣୀ ଅଛି, ଯେମିତିକି ଆଲପସ୍ ଏବଂ ଆଣ୍ଡିଜ୍, ଏହି ପର୍ବତ ଶ୍ରେଣୀ ଗୁଡ଼ିକ ମୁଖ୍ୟତଃ ଭଙ୍ଗିଳ ପର୍ବତ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥାଏ। ତ ସେହିପରି ଭାବେ ବିଭିନ୍ନ ଆଗ୍ନେୟ ପର୍ବତ ଶ୍ରେଣୀ ମଧ୍ୟ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି। ଭାରତର ଯେଉଁ ସାତପୁରା ରହୁଛି ତାହା ହେଉଛି ଗୋଟେ ସ୍ତୂପ ପର୍ବତ ଶ୍ରେଣୀ, ସ୍ତୂପ ପର୍ବତ ଶ୍ରେଣୀ ଅନ୍ତର୍ଗତ। ଏବଂ ଜାପାନ ଠାରେ ଗୋଟେ ପର୍ବତ ଶ୍ରେଣୀ ରହିଛି, ଫୁଜିୟାମା, ଫୁଜିୟାମା ନାମକ ଗୋଟେ ପର୍ବତ ଶ୍ରେଣୀ ରହିଛି, ଯାହାକି ସଞ୍ଚୟଜାତ ବିଭିନ୍ନ ସଞ୍ଚୟ ଫଳରେ ବା ଯାହାକୁ ଅଗ୍ନି ଉଦ୍ଗୀରଣ ଫଳରେ ଦେଖ ବିଭିନ୍ନ ସଞ୍ଚୟକାରୀ ରେଣୁ ଗୁଡ଼ିକ ସୃଷ୍ଟି ହୋଇଥାଏ, ତା ଫଳରେ ସେଇ ପର୍ବତ ଶ୍ରେଣୀଟି ସୃଷ୍ଟି ହୋଇଛି। ତ ସେମିତି ଯଦି କହିବା ମାଳଭୂମି, ସାଧାରଣତଃ ସମୁଦ୍ର ପତନ ଠାରୁ 400 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ଆମେ ମାଳଭୂମି ବୋଲି କହିଥାଉ। ଏବଂ ମାଳଭୂମିର ପାର୍ଶ୍ୱ ଅଂଶ ଗୁଡ଼ିକ ସାଧାରଣତଃ ଢାଲୁ ହୋଇକି ରହିଥାଏ। ଢାଲୁ ହୋଇକି ରହିବା ଫଳରେ ତାହା ଗୋଟେ ବିରାଟ ଟେବୁଲ ଭଳି ଦେଖାଯାଉଥାଏ, ଟେବୁଲ ପ୍ରାୟ। ସେଥିପାଇଁ ଏହି ମାଳଭୂମି ଗୁଡ଼ିକୁ ମଧ୍ୟ ଟେବୁଲ ଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଯେହେତୁ କ'ଣ ସମତଳ ଭୂମି ଟା ରହିଲା, ସମୁଦ୍ର ପତନର ସମତଳ ଭୂମିଟା ରହିଲା, ହଠାତ୍ରେ ମାନେ କ'ଣ ଉପରକୁ ତୀକ୍ଷ୍ଣ ଭାବରେ ଉପରକୁ ଉଠିଥିବାର ଦେଖାଯାଇଥାଏ ଏବଂ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଭାବରେ ଏମାନେ ରହିଥାନ୍ତି। ସମପ୍ରାୟ ବିସ୍ତୀର୍ଣ୍ଣ ଅଞ୍ଚଳ ପ୍ରାୟ ରହିଥିବାରୁ ଏଗୁଡ଼ିକୁ ପ୍ରାୟ ଟେବୁଲ ଆକାରର ଦେଖାଯାଇଥାନ୍ତି, ତେଣୁ ଏଗୁଡ଼ିକୁ ଟେବୁଲ ଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ତ ସେହିପରି ଭାବେ ପୃଥିବୀର ସବୁଠୁ ବଡ଼ ମାଳଭୂମି ହିସାବରେ ପାମିର ମାଳଭୂମି ଯାଉଛି ଏବଂ ଯାହାକୁ କି ପୃଥିବୀର ଛାତ ବୋଲି ମଧ୍ୟ କୁହାଯାଇଥାଏ। ଏମିତି ବି କେତେକ ମାଳଭୂମି ରହିଛି ଯାହାର ଚତୁଃପାର୍ଶ୍ୱରେ ବିଭିନ୍ନ ପର୍ବତ ଶ୍ରେଣୀ ମଧ୍ୟ ସର୍ବଦା ଘେରିକି ରହିଥାଏ, ମଧ୍ୟ ବିଭିନ୍ନ କାରଣରୁ ସୃଷ୍ଟି ହୋଇଥାଏ। ତ କେତେକ ମାଳଭୂମି ସୃଷ୍ଟି ହୋଇଛି ଯାହାକି ଆମେ ଭାରତର ଦାକ୍ଷିଣାତ୍ୟ ମାଳଭୂମି, ଯାହାକି ଲାଭା ଦ୍ୱାରା ସୃଷ୍ଟି ହୋଇଛି। ତ ସେହିପରି ଭାବେ ଆଉ କେତେକ ମାଳଭୂମି ମଧ୍ୟ ଭୂଚଳନ ଦ୍ୱାରା ମଧ୍ୟ କେତେକ ମାଳଭୂମିର ସୃଷ୍ଟି ହୋଇଥାଏ। ତାପରେ ଦେଖିବା ସମତଳ ଭୂମି। ମୁଖ୍ୟତଃ ସମୁଦ୍ର ପତନ ଠାରୁ 300 ମିଟର କିମ୍ବା ତାଠାରୁ କମ୍ ଉଚ୍ଚ ବିଶିଷ୍ଟ କେତେକ ସମପ୍ରାୟ ଭୂମିକୁ ଆମେ ସମତଳ ଭୂମି ବୋଲି କହିଥାଉ। ସମତଳ ଭୂମି ମଧ୍ୟ ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଏହାର ସୃଷ୍ଟି ହୋଇଥାଏ ଏବଂ ପ୍ରାୟତଃ ସମତଳ ଭୂମିର ପୃଷ୍ଠଭାଗ ଚଟକା ବା କମ୍ ଢାଲୁ ବିଶିଷ୍ଟ ହୋଇଥାଏ। କେତେକ ଭୂ ଆଭ୍ୟନ୍ତର ଭୂ ଆଭ୍ୟନ୍ତର ଶକ୍ତି ଫଳରେ ଏହାର ସୃଷ୍ଟି ମଧ୍ୟ ହୋଇଥାଏ ଏବଂ ଏହାକୁ ସଂରଚନା ଜନିତ ସମତଳ ଭୂମି ବୋଲି କୁହାଯାଇଥାଏ। ସଂରଚନା ଜନିତ ସମତଳ ଭୂମିର ଏକ ଉଦାହରଣ ହେଉଛି ଆମର ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ବୃହତ୍ ସମତଳ ଭୂମି ହେଉଛି ଗୋଟେ ସଂରଚନା ଜନିତ ସମତଳ ଭୂମିର ଉଦାହରଣ। ତ ସେହିପରି ଭାବେ ଆଉ କେତେକ ସମତଳ ଭୂମି ଯାହାକି ସଞ୍ଚୟକାରୀ ଶିଳାରୁ ସୃଷ୍ଟି ହୋଇଥାଏ, ଅର୍ଥାତ୍ ଏଗୁଡ଼ିକ ଗୋଟିଏ ସ୍ଥାନରୁ ପ୍ରବାହିତ ହୋଇ, ପବନ ଦ୍ୱାରା, ଜଳ ଦ୍ୱାରା ପ୍ରବାହିତ ହୋଇ ଗୋଟିଏ ସଂରଚନା ହୋଇଥାଏ ଏବଂ ଯାହାଫଳରେ କି ସଞ୍ଚୟ ହୋଇ ହୋଇ ସେଇ ଗୋଟିଏ ସ୍ଥାନର ମାଟି ସଞ୍ଚୟ ହୋଇ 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 ଅନ୍ୟ ଏକ ସ୍ଥାନରେ ଗୋଟେ ବିରାଟ ସମତଳ ଭୂମି ବେଳେବେଳେ ସୃଷ୍ଟି କରିଥାଏ। ତାହା ସେଗୁଡ଼ିକୁ ମଧ୍ୟ ଆମେ କ'ଣ ବୋଲି କହିଥାଉ? ସଞ୍ଚୟକାରୀ ସମତଳ ଭୂମି ବୋଲି କହିଥାଉ। ଗାଙ୍ଗେୟ ସମତଳ ଭୂମି, ଭାରତରେ ଥିବା ଗାଙ୍ଗେୟ ସମତଳ ଭୂମି ଏହାର ଏକ ଉଦାହରଣ ଅଟେ। ତ ସେହିପରି ଭାବେ ଆଉ କେତେକ ସ୍ଥାନରେ କ୍ଷୟପ୍ରାପ୍ତ ଭୂମି ବା ଭୂମି କ୍ଷୟ ହୋଇ ହୋଇ ଗୋଟିଏ ସମତଳ ଅଞ୍ଚଳଟି ଗଠିତ ହୋଇଥାଏ, ସେହି ସବୁ ଭୂମିକୁ କ୍ଷୟପ୍ରାପ୍ତ ସମତଳ ଭୂମି ବୋଲି ମଧ୍ୟ କୁହାଯାଇଥାଏ। ଅଧିକାଂଶ ସମତଳ ଭୂମି କ'ଣ ହେଉଛି? ବିଭିନ୍ନ କ୍ଷିପ୍ତ ପଦାର୍ଥ ବା ସଞ୍ଚୟକାରୀ ପଦାର୍ଥ ଦ୍ୱାରା ତିଆରି ହୋଇଥାଏ। ତେଣୁ ସେଇ ପ୍ରକାର ସମତଳ ଭୂମିକୁ ସଞ୍ଚୟକାରୀ ସମତଳ ଭୂମି ବୋଲି କୁହାଯାଉଛି। କାହିଁକି? ଗୋଟିଏ ସ୍ଥାନର ମାଟି, ବାଲି ଏସବୁ ବିଭିନ୍ନ ପବନ ହଉ, ଜଳ ଦ୍ୱାରା ପ୍ରବାହିତ ହୋଇ ଅନ୍ୟ ସ୍ଥାନରେ ଜମା ହୋଇକି ସେଠାରେ ଗୋଟେ ସମତଳ ଭୂମି ଯଦି ସୃଷ୍ଟି କରନ୍ତି, ଏହି ପ୍ରକାର ଏକ ରୂପ ନେଇଥାଏ, ତାହାକୁ ସଞ୍ଚୟକାରୀ ସମତଳ ଭୂମି ବୋଲି କୁହାଯାଇଥାଏ, ସଞ୍ଚୟ ଜନିତ ସମତଳ ଭୂମି। ତ ସେହିପରି ଭାବେ ବେଳେବେଳେ ଗୋଟିଏ ସ୍ଥାନର ମାଟି କ୍ଷୟ ହୋଇ ହୋଇ ସେଠାରେ ଯେଉଁ ପ୍ରକାର ସମତଳ ଭୂମି ଦେଖାଯାଇଥାଏ, ତାହାକୁ କ୍ଷୟଜନିତ ସମତଳ ଭୂମି ବୋଲି କୁହାଯାଇଥାଏ। ଯଦି ସଞ୍ଚୟକାରୀ ବା ସଞ୍ଚୟଜନିତ ସମତଳ ଭୂମି କଥା କହିବା, ଆମର ଭାରତର ଗାଙ୍ଗେୟ ଉପତ୍ୟକା ମୁଖ୍ୟତଃ ସେଇ ସଞ୍ଚୟକାରୀ ସମତଳ ଭୂମି ଅନ୍ତର୍ଗତ ବା ସଞ୍ଚୟଜନିତ ସମତଳ ଭୂମି ଅନ୍ତର୍ଗତ ଅଟେ। ତ ଆମେ ଜାଣିଲେ ବର୍ତ୍ତମାନ ପର୍ବତ, ମାଳଭୂମି ଓ ସମତଳ ଭୂମି କଥା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି ଓ ନଦୀର କାର୍ଯ୍ୟ ସମ୍ବନ୍ଧରେ। ଧନ୍ୟବାଦ।